बड़दाण्ड स्थित अन्नपूर्णा रंगमंच परिसर में श्री जगन्नाथ फाउंडेशन प्रथम वार्षिक उत्सव महासमारोह पालित हो अनुष्ठान सभापति बुधिया बारी सभापतित्व में उक्त उत्सव को पुरीर पूर्वतन विधायक जयंत कुमार षडंगी महाप्रभु निकटने प्रदीप प्रज्वलन पूर्वक उद्घाटन करी कहिले जे एही अनुष्ठान समाज प्रति सेवामूलक कार्यक्रम अत्यंत आनंदकर विषय एवं एही अनुष्ठान सह समस्त जोड़ी हेबाकु परामर्श देथिले। मुख्यवक्ता भावे जोगदे E24 हॉस्पिटल निर्देशक इंजीनियर राजेश मिश्र अनुष्ठान कार्यावली को नहीं भूरी भूरी प्रशंसा करते सम्मानित अतिथि रूपे जोगदे वरिष्ठ सेवायत उदय शंकर प्रतिहारी वरिष्ठ दैतापति रामचंद्र दासमहापात्र पूर्वतन नगरपाल गौरहरी प्रधान अर्बान बैंक निर्देशक आडवोकेट डॉक्टर प्रधान धीरेन राय अनुष्ठान आगक चलु एवं आम समस्ते महत उद्देश्य रखी समस्त सेवामूलक कार्य सामर लक्ष्य हो कार्यक्रम समाज में विभिन्न क्षेत्र में कार्य करी सुनाम अर्जन करत्यपाई कुनी प्रतिभा प्रतिज्ञा बारिक नृत्य निर्देशन संतोष बारिक इत्यादि केतेज व्यक्तिशेष को मानपत्र उत्तरीय संवर्धित कर नर्मदा महाकुड ओआईसीर भावग्राही शांति कुमुदिनी पंडा सांबादिक प्रसन्न लेंका रोजाली नायक आदि व्यक्तिशेष को सम्मानित कर अति सुंदर सांस्कृतिक कार्यक्रम मध्य विभिन्न अनुष्ठान शिल्पी मानक द्वारा परिवेशित होता ललाटेन्दु मिश्र और संतोष बारिक मंच संचालन करते अनुष्ठान संपादिका रिंकी बारिक अनुष्ठान विगत दिन विवरणी पाठ करी धन्यवाद देवासह सभासांग करते पुरीर कैमेरामैन दिव्यरंजन बिश्वई सुजित महापात्र रिपोर्ट। मोदी सरकार जनगणों समस्या समाधान नकरी सेमानों प्रतिभा स्वर को चापिदेवाई देशर संविधान गणतंत्र संघवाद उपरे आक्रमण आनी एक दलय एक छत्रपा शासन प्रतिष्ठापी सांप्रदायिक विद्वेष सृष्टि करुछंती लगामहीन दरवृद्धि बेकारी समस्या श्रमिक विरोधी श्रम कोड चाषर क्षति जो जनगणों जीवन दुर्बिषह हो यह विरोध में आज श्रमिक कृषक मानक एक शोभायात्रा स्थानीय गुंडीचा मंदिर ठारु बाहरी जिलापाल ऑफिसरे विक्षोभ सभारे दरवृद्धि नियंत्रण सर्वनिम्न मजूरी मासिक 26,000 टंका मनरेगारे 200 दिन काम 600 टंका मजूरी चाषी फसल सहायक मूल्य आईनगत ग्यारंटी श्रम कोड प्रत्याहार 300 यूनिट मागणा बिजुली दयानदी प्रदूषण मुक्त करिबा चिलिका को संजोग करुथिबा नदी मुह खनन भूमिहीन को जमी केन्द्र ट्रेड यूनियन और संयुक्त किसान मोर्चा दावी करिछि एथिरे जगन्नाथ देव शरद कुमार रायगुरु अशोक प्रधान प्रदीप्त महांती मोहन नायडू भीमसेन स्वाई ब्रजबंधु प्रधान कृष्ण राउत किसान पटनायक सुभाष बराल जितेन्द्र बेहरा संपत नायक हरिहर सेनापति वासुदेव दास सुरेन्द्र तपसु प्रफुल्ल महापात्र पवित्र दलई पीतवास बेहरा बनवासिनी महापात्र प्रमुख वक्तव्य रखी कहिले जे मोदी सरकार जनविरोधी नीति प्रत्याहार करिबारे तालतुल नीति अवलंबन करती तेरे देश में कृषक श्रमिकों मिलित आंदोलन मुंड टेक अन्य मध्यरे टुना नायक मनोरंजन महारणा सुरेन्द्र दोलाई विष्णु मिश्र शरद कुमार रायगुरु शोभायात्रा नेतृत्व नहीं पुरीर कैमेरामैन दिव्यरंजन बिश्वई सुजित महापात्र रिपोर्ट। श्रीमंदिर रही अनेक परंपरा एथिमध्यरे साढ़ी बंधा परंपरा अनन्य और अन्यतम विशेषकर सेवायत माने महाप्रभु निकटने साढ़ी बंधाइबा परे महाप्रभु सेवा पूजा पाई पालिया सेवक भाव परिगणित होती जहाँकि एक अनन्य परंपरा महाप्रभु सेवा पूजा पाई किसी निर्दिष्ट सेवायत को साढ़ी बंधाइबा को सुजोग मिलता है अन्य कौन सी मंदिर में यह परंपरा देखा मिल न था सेवक कूल में जन्म होते केतेक निर्दिष्ट सेवायत साढ़ी न बांधिले महाप्रभु निकट में सेवा पूजा पाई पाली खटी पारे ना क्यों आवाहमान कालर यह परंपरा प्रचलित हो आसुची सेवायत निजोगे क्रम आज साढ़ी बंधाई श्रीमंदिर मुदाली सेवायत रश्मि रंजन मुदाली
ଶ୍ରୀମନ୍ଦିରରେ ମୁଦାଲି ସେବାୟତଙ୍କର ବଡ଼ ଭୂମିକା ରହିଥାଏ। ଏହି ସେବାକୁ ଆଦ୍ୟନ୍ତ ସେବା କୁହାଯାଏ। ସକାଳ ପହୁଡ଼ ଖୋଲିବା ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ରହି ଏହି ସେବକମାନେ ବିଭିନ୍ନ ସେବା ପୂଜାରେ ନିୟୋଜିତ ହୋଇଥାନ୍ତି। ସକାଳ ପହୁଡ଼ ଖୋଲିବା ପାଇଁ ଆବଶ୍ୟକୀୟ ଚାବି ଏମାନଙ୍କ ହେପାଜତରେ ରହିଥାଏ। ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ସୁନା ଗହଣା ନେଇ ବା ବୁହାଇ ସେବା କରିଥାନ୍ତି। ରଥରେ ଛେରା ପହଁରା ସମୟରେ ମଧ୍ୟ ମୁଦାଲି ସେବକମାନେ ସେବା କରିଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଆଜି ଆପ୍ର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ଦଳର ପ୍ରତିଷ୍ଠା ଦିବସରେ ବିଜୁଳି ସତ୍ୟାଗ୍ରହ କାର୍ଯ୍ୟକ୍ରମର ସମାପନ ପୁରୀରେ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା ଆପ୍ର ଶତାଧିକ କର୍ମୀ ଆଜି ଏକାଠି ହୋଇ ବଗଲା ଧର୍ମଶାଳାରୁ ଏକ ଶୋଭାଯାତ୍ରା ବାହାର କରି ବିଜୁଳି ଅଫିସ୍ ସାମ୍ନାରେ ଏକ ଧାରଣା ଦିଆଗଲା। ସାଧାରଣ ଲୋକ ବହୁ ସଂଖ୍ୟାରେ ମନକୁ ମନ ଲୋକ ଯୋଡ଼ି ହୋଇଗଲେ। ଲୋକମାନେ ନିଜ ଅସୁବିଧା ସବୁ ବିଜୁଳି ବିଭାଗ ଅଫିସରଙ୍କ ଆଗରେ କହିଥିଲେ। ବିଜେପି ନିର୍ବାଚନ ପୂର୍ବରୁ 300 ୟୁନିଟ୍ ବିଜୁଳି ମାଗଣାରେ ଦେବ ବୋଲି କହିଥିଲେ ସୁଦ୍ଧା 6 ମାସ ପରେ ମଧ୍ୟ ସେ କଥା କଲେ ନାହିଁ। ଓଲଟା ସ୍ମାର୍ଟ ମିଟର ଲଗାଇବା ଆରମ୍ଭ କଲେଣି। ସ୍ମାର୍ଟ ମିଟର ଲଗାଇବା ପାଇଁ 7,000 ନେଉଛନ୍ତି। ଏହା ଜନତାଙ୍କ ଉପରେ ଅତିରିକ୍ତ ବୋଝ ବୋଲି ଆମେ ଭାବୁଛୁ। ସବୁଠୁ ବଡ଼ କଥା, ଇନ୍ଫୋର୍ସମେଣ୍ଟ ନାଁରେ ଘରେ ବିନା ନୋଟିସ୍ ବା ତାଳସୀରେ ଘରେ ପଶୁଛନ୍ତି ଗୁଣ୍ଡା ଭଳି। ଏହା ପ୍ରତ୍ୟେକ ବ୍ୟକ୍ତିର ସମ୍ମାନହାନି ବୋଲି ଆମେ ଭାବୁଛୁ। ବିଜୁଳି ବିଭାଗର ସମସ୍ତ କେସ୍ ପ୍ରାୟ ଭୁବନେଶ୍ୱର ଯିବାକୁ ପଡ଼ୁଛି। ପୁରୀରେ କାହିଁକି କରାଯାଉନି? ଅଫିସରମାନେ ଲାଞ୍ଚ ନେଉଛନ୍ତି ବୋଲି ଲୋକ ଆଜି ଅଫିସରଙ୍କ ପାଖରେ ଅଭିଯୋଗ କଲେ। ପୂର୍ବରୁ 20 ଟଙ୍କିଆ ବିଜୁଳି ବିଲ୍ ଉପରେ କୌଣସି ଆକ୍ସନ ନ ନେବା ବିଜୁଳି ବିଭାଗର ଅଫିସରଙ୍କ ନିଜର 1,92,000 ଥିବାବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା କଥାକୁ ସାଧାରଣରେ ସମାଲୋଚନା କରାଯାଉଛି। ଆପ୍ ଆଜି 7 ଦିନ ସମୟ ନେଇଛି। ଏହା ଉପରେ ବିଜୁଳି ବିଭାଗ ପଦକ୍ଷେପ ନ ନେଲେ ଆମେ ପୁନର୍ବାର ଅଫିସ ଘେରାଉ କରିବୁ ବୋଲି ଆପ୍ ସଭାପତି ସଞ୍ଜୀବ ମହାନ୍ତି କହିଛନ୍ତି। ବିଜେପି ସରକାର ତୁରନ୍ତ 300 ୟୁନିଟ୍ ବିଜୁଳି ସମସ୍ତଙ୍କୁ ଦେଉ ବୋଲି ଦାବି କରିଛନ୍ତି ଆପ୍ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଣି। ଆଜିର ଏହି ଗଣଧାରଣାରେ ସମୀର ସାମନ୍ତରାୟ, ଦେବ ପ୍ରଧାନ, ରବୀନ୍ଦ୍ର ସାହୁ, ଉମାକାନ୍ତ ସାହୁ, ଭାଗବତ ବେହେରା, ବୃନ୍ଦାବନ ପ୍ରଧାନ, ଶ୍ୟାମସୁନ୍ଦର ଶର୍ମା, ଅଂଶୁମାନ ଶତପଥୀ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ପୁରୀ ସେନାପତି ବଗିଚା ସିଦ୍ଧପୀଠରେ ପ୍ରାଚୀନ କାଳରୁ ପୂଜିତ ମା' ମଙ୍ଗଳାଙ୍କ ପ୍ରାଣ ପ୍ରତିଷ୍ଠାର 4ଥ ବର୍ଷ ପୂର୍ତ୍ତି ଉତ୍ସବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ଦେବୀପ୍ରସାଦ ତ୍ରିପାଠୀଙ୍କ ପୌରହିତ୍ୟରେ ପୂଜା ହୋମ ଏବଂ ମନ୍ଦିର ପୂଜକ ନିରଞ୍ଜନ ପଣ୍ଡାଙ୍କ ଦ୍ୱାରା ବିଗ୍ରହମାନଙ୍କ ନୂତନ ବେଶ ପୂଜା ସମ୍ପନ୍ନ ହୋଇଛି। ସାହି ସଭାପତି ନାରାୟଣ ଜେନା, ସମ୍ପାଦକ ଦାମୋଦର ସ୍ୱାଇଁ, ପଞ୍ଚାନନ ପ୍ରଧାନ, ଅଜୟ କୁମାର ମହାପାତ୍ର, ସଚ୍ଚିଦାନନ୍ଦ ମହାନ୍ତି, ରବିନାରାୟଣ ସାହୁ, ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରଦୀପ କୁମାର ମହାନ୍ତି ତଥା ଅଧିବାସୀ ବୃନ୍ଦ ଉତ୍ସବ ପରିଚାଳନା, ପ୍ରସାଦ ସେବନ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବହୁ ସଂଖ୍ୟାରେ ଭକ୍ତବୃନ୍ଦ ସିଦ୍ଧପୀଠରେ ପୂଜିତ ମା' ମଙ୍ଗଳା, ଖରାଖାଇ, ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହ, ମା ଲକ୍ଷ୍ମୀ, ଶ୍ରୀ ଗଣେଶ, ସିଦ୍ଧ ବେଲେଶ୍ୱର ମହାଦେବ, ମାତା ପାର୍ବତୀ, କାର୍ତ୍ତିକେୟ, ମହାବୀରଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଆମ୍ବେଦକର ଗୃହରେ ଧର୍ମଶାଳା ଅନୁସୂଚିତ ଜାତି ଓ ଜନଜାତି ସଂଘ ଧର୍ମଶାଳା ତରଫରୁ ସମ୍ବିଧାନ ଦିବସ ପାଳିତ କରାଯାଇଛି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଲିଖିତ ସର୍ବବୃହତ ସମ୍ବିଧାନ, ଯାହାଦ୍ୱାରା ବର୍ତ୍ତମାନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଦେଶ ଭାରତ ଏକ ହୋଇ ସମସ୍ତେ ସମସ୍ତଙ୍କୁ ମାନି ସୁଚାରୁ ରୂପେ ଜୀବନ ଓ ଜୀବିକା ଆମେମାନେ ନିର୍ବାହ କରିଛନ୍ତି। ତେବେ ଦେଶ ସ୍ୱାଧୀନ ପରେ ଡକ୍ଟର ଭୀମରାଓ ପ୍ରଥମ ଆଇନ ମନ୍ତ୍ରୀ। ସେ ଯେଉଁ ଆଇନ ପ୍ରଣୟନ କରିଥିଲେ ସେ ଆଇନକୁ ମାନି ଆମେମାନେ ବର୍ତ୍ତମାନ ଚଳୁଛୁ।
ଏହି ସଭାରେ ସଭାପତିତ୍ୱ କରିଥିଲେ ନାରାୟଣ ମଲ୍ଲିକ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ମିନତି ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବିଜେପି ନେତା କାହ୍ନୁଚରଣ ଦାସ, ସରପଞ୍ଚ ସଫଳା ବେହେରା ପ୍ରଭୃତି ଉପସ୍ଥିତ ଥିଲେ। ଶେଷରେ ଶୁଭକାନ୍ତ ନାୟକ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ଆଜିର ଏକ ମହାନ ଦିନ, ଯେ ଏହି ଦିନଟିକି ସାରା ଭାରତବର୍ଷରେ ସମ୍ବିଧାନ ଦିବସ ପାଳନ କରାଯାଉଛି। ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ଆମ୍ବେଦକର ଭବନଠାରେ 54 ପଞ୍ଚାୟତର ବହୁ କର୍ମକର୍ତ୍ତାଙ୍କୁ ନେଇକି ଏବଂ ବିଶିଷ୍ଟ ମହାନ ମହାନ ବ୍ୟକ୍ତିଙ୍କୁ ନେଇକି ଆଜି ମହାନ ଆଡ଼ମ୍ବରପୂର୍ଣ୍ଣରେ ଏହି ଦିବସଟିକୁ ଆମେ ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଅଛୁ। ଯୋଗ ଦେଇ ତ ନିଜକୁ ଧନ୍ୟ ମନେ କରୁଛି ନିଶ୍ଚିତ, କିନ୍ତୁ ଆଜିର ଦିବସରେ ମୁଁ କହିବି ଯେଉଁ ଉଦ୍ଦେଶ୍ୟ ନେଇକି ଏ ଦିନଟିକୁ ପାଳନ କରାଯାଇଛି, ସମସ୍ତ ଯୁବସଂଘକୁ କହିବି ସମସ୍ତେ ଏହାର ପ୍ରଚାର ପ୍ରସାର କରନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ ଏ ଆଇନକୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ବ୍ୟକ୍ତି ବିଶେଷଙ୍କ ପାଖରେ ଯଦି ପହଞ୍ଚାଇ ପାରିବେ ତାହେଲେ ନିଶ୍ଚୟ ଆମର ଏ ଭାରତ ଦେଶ ଗୋଟେ ସୁନ୍ଦର ସୁନାର ଦେଶ ହୋଇପାରିବ। ଏହା ମୋର ସମସ୍ତଙ୍କ ପାଇଁ ଆଜିର ବାର୍ତ୍ତା। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ଏକ ନିଆରା କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ଆଗରୁ କେବେ ଧର୍ମଶାଳାରେ ହେଇନଥିଲା, ଏବଂ ଆଜି ଯେଉଁ ପ୍ରକୋଷ୍ଠରେ ଆମେ ବସିଛନ୍ତି ଇଏ ଏକ ନିଆରା ପ୍ରକୋଷ୍ଠ। ମାନେ ଡକ୍ଟର ଆମ୍ବେଦକର ଭବନରେ ଆମେ ଡକ୍ଟର ଆମ୍ବେଦକରଙ୍କର ଦ୍ୱାରା ପ୍ରଣୀତ ସମ୍ବିଧାନର ଆଜି ଯେଉଁ ଆକ୍ସେପ୍ଟାନ୍ସ ଡେ, ଆଡପ୍ଟ ଡେ, ନଭେମ୍ବର 26, 1949 ମସିହା। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ। ସମୟ ହୋଇଛି ଏକ ବିରତିର, ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର। प्राथमिक शिक्षा बच्चे के भविष्य की नींव है। अगर आप चाहते हैं कि आपका बच्चा आत्मविश्वास से भरे, स्मार्ट और तेज तरार हो तो कृपया उत्कल बचपन के पास आए। यह आपके बच्चे के लिए दूसरा घर होगा। स्कूल में उत्कृष्ट शिक्षक, घरेलू वातावरण और सभी शिक्षण सहायक उपकरण हैं। स्कूल मस्ती के माध्यम से सीखने में विश्वास करता है। स्कूल में वातानुकूलित क्लासरूम, सीसीटीवी कमरे, बॉल रूम, डॉल हाउस, आर्ट एंड क्राफ्ट रूम, इंडोर और आउटडोर गेम्स, डाइनिंग रूम और एक सेलिब्रेशन कॉर्नर है। यह पूरी का एकमात्र स्कूल है जिसका ISO प्रमाणन 2001-2015 है। आप अपने बच्चे को उत्कल बचपन परिवार का हिस्सा होने दें और हम आपके बच्चे के उज्जवल भविष्य का आश्वासन देते हैं। वो जिंदगी भी क्या जिसमें प्यास ना हो। इस खुशियों के सीजन पे बुझाइए अपनी प्यास सिर्फ अमृत के साथ। अमृत वाटर विद एडेड मिनरल्स। प्यास जरूरी है। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। ताजगी का एहसास अपने होठों से रूह तक। अमृत वाटर विद एडेड मिनरल्स। प्यास जरूरी है। अमृत टोन मिल्क कैल्शियम र शक्ति सह पैस्चराइज्ड एंड होमोजेनाइज्ड जहाला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा, अब प्रीमियम पैक में। मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला। अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता जब हर खाने के बाद हो मीना जी पाचक आमला। खाओ चटपट, हजम झटपट मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी मीना जी पाचक जिंजर। विरोधी परे आपण मन को आउथरे स्वागत। जबरदखल समस्या घेरे ताळपत्र भोगई कारीगर
बहु पूर्व पुरुषरु तालपत्ररे भोगेई व्यवसाय करी निजर परिवार प्रतिपोषण करी आसुथिबा भोगेई कारीगर एबे समस्या घेरे गामुंडरे थिबा एक सरकारी जमी को जनैक व्यक्ति जबरदखल करीथिबा नै पिपिली हाटसाही पंचायत लहंगा चमार साहिर ग्रामवासी माने अभियोग करिछंती। पूर्वपुरुष व्यवसाय तालपत्ररे भोगेई बिछणा तयारी करी पेट पाटणा पोषुथिबा ग्रामर कोडीरु ऊर्ध भोगेई कारीगरंक एबे जबरदखलकारी समस्या घेरे जहाँ को नहीं श्रीमंदिर को जाऊथिबा भोगेई तयारी रे समस्या उपजुथिबा बेले कारीगर माने श्रीमंदिर को भोगेई जोगाइबा पई असमर्थ होई पडिथिबा कहिछंती। आमे यही तालपत्र भोगेई बिछणा ये जेता पेड़ी सब करुछु नहीं जाऊ जगन्नाथ पाख गाड़िया बुड़ाओ धोई दियो पड़िया सुखाओ जो नहंगार बज आठी काठ कर दे आम जमी पतर के नहीं जाऊ आमको धरधर मार मार पड़ आम कौन काठ उपर सुख पारू कि आँ बुणीमु कौन काटबू कौन नहीं पा आम सुखल देखिकी जगन्नाथ पाक भोग टोक सब बुणा बुणी करे करदे ये बंद होलपतर आम पेड़ी बुणुचु भोगे बुणुचु बिछना बुणुचु पटी बुणुचु जगन्नाथ मंदिर को जाऊँ आम पेड़ी हेरिका भोगे हेरिका जाऊँ से पूरा गाँव आम अच्छे कोड़े भितर आम सब जगन्नाथ असुविधा है कौन खरा दिन धान कले चतुर्मेसिया धान कले दुआर मुहर धान तापर से जो काठ बदले आम से पतर पत शुकुल कौ काल से जगह खंड पतर शुकुल आम जेजे अमल आसिक जाणी से ए चार पांच मस काठ बदल काठ उठाने आम चलिए भगवानी गाँ मुंड सरकारी जमी में पूर्व पुरुषरु तालपत्र सुखाई विभिन्न भोगेई बिछणा पक्षिया आदि तैयारी करी जीविका निर्वाह करुथिबा पिपिली हाटसाही नहंगा चमार साहिर भोगेई कारीगरंकु जबरदखल बाधक साजिछि। गाँ मुंडरे थिबा सरकारी पड़िया को जनैक बड़शाली व्यक्ति छ मास हेबो काठ गदा करी जबरदखल करिथिबा नै उक्त चमार साहिर भोगेई कारीगर लोके अभियोग करिछन्ति। तालापत्र सेई भोगेई जे बुणा होतला सेई भोगेई तालापत्र बुणाई जगन्नाथ मंदिर को जाय से भोग होई शुक्ली भोग से खाई वो आम भोगे न दे सी खाइब नहीं कौती खाइब पता खाइब आम चौदह पंद्रह हाँ आम बाप गोश अमल धंदा चलते आम पा कौ पूर्व आमती बुणा होगे पत्र लेखा सैज हम भोगे बुणा हम पाँच ओदा हम सुखिया हम ତାଳପତ୍ର କାମ କରୁ ତାପରେ ତାଳପତ୍ର ଧୋଇକି ସିଆଡ଼େ ଧୋଇକି ଏଠି ପଡ଼ିଆ ଶୁଖାଉ ଜଣେ ଖଣ୍ଡାୟିତ ଶ୍ରେଣୀ ଲୋକ ଲହଙ୍ଗା ଗ୍ରାମର ତା ନାଁ ତା ନାଁ ସୁମଠ ଘୋଟେଇ ବାପା ନାଁ ହେଉଛି ବ୍ରଜ ଘୋଟେଇ ସିଏ କାଠ ଗଦେଇଛି କାଠ ଗଦେଇବା ପରେ ଚାରି ମାସ ହେଲା କାଠ ଗଦେଇଛି ତାଙ୍କୁ କହିବା ପରେ ସେ କାଠ ଉଠଉନି ଚମାର ତୁମେ କ'ଣ କାଠ ଗଦେଲେ ତୁମେ କ'ଣ କରିବ ଆମର ମୁଁ ଗମେଣ୍ଟ ଗଦେଇଛି ଆଜ୍ଞା ଆମେ ଯଦି ସେ କଥା କହିଲେ ଆମେ ତ ସେ ସମ୍ବଳ ନାହିଁ ଆମର ଏଇକିରେ ଭଲ ମନ୍ଦ କରିବା ପାଇଁ ଆମେ ନିଜ ଲୋକ ଆଉ ଆପଣମାନେ ଏତିକି ଅନୁରୋଧ କରୁଛୁ ଆମେ ତାଳପତ୍ର କାଠଟା ଉଠିଲେ ଆମେ ତାଳପତ୍ର କାମ ସୁରକ୍ଷିତ ପିଲା ଛୁଆ ଭଲ ମନ୍ଦ ଚଳିବ। ଜନୈକ ବ୍ୟକ୍ତି ଉକ୍ତ ଜମିରେ ମାତ୍ରାଧିକ କାଠ ଗଦାଇ ବ୍ୟବସାୟ କରୁଥିବାରୁ ଭୋଗେଇ କାରିଗରଙ୍କ ତାଳପତ୍ର ଶୁଖାଇବାରେ ସମସ୍ୟା ଉପୁଜୁଥିବା ଗ୍ରାମର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ଗତ ଅକ୍ଟୋବର 5 ତାରିଖରେ ପିପିଲି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ତହସିଲଦାର ଏଯାବତ୍ କୌଣସି ଦୃଷ୍ଟାନ୍ତ ପଦକ୍ଷେପ ନେଇନଥିବା ଚମାର ସାହି ଲୋକେ ଅଭିଯୋଗ କରିଛନ୍ତି। ଆଜ୍ଞା ତହସିଲଦାର ଆଜ୍ଞା ଆମେ ଗୋଟେ ଲିଖିତ ଆଗରେ ଦେଇଥିଲୁ ପ୍ରାୟ 20-25 ପରିବାର ଯାଇଥିଲୁ କିନ୍ତୁ ଆଜ୍ଞା ପିପିଲି ତହସିଲଦାର ଆଜ୍ଞା କିଛି ହେ ଜ୍ଞାନ ଭଳିଆ କଲେ କିଛି ଆଜ୍ଞା ପଦକ୍ଷେପ ଗ୍ରହଣ କଲେନି ଏବଂ ବାଧ୍ୟ ପୁଣି ଆଉ କିଛି ଦିନ ପରେ 4-5 ଦିନ ପରେ ପୁଣି ପିପିଲି ତହସିଲଦାର ସାର୍ଙ୍କୁ ଆଜ୍ଞା ଆମେ ଯାଇ ଦେଖାଲୁ କିନ୍ତୁ ପିପିଲି ତହସିଲଦାର ଆଜ୍ଞା କିଛି ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେନି ଆଜ୍ଞା ଆମେ ଯେହେତୁ ନିରାଶ ହେଇ ଆଜ୍ଞା 20-25 ପରିବାର ଲୋକ ଆଜ୍ଞା ନିରାଶ ହେଇ ଫେରିଥିଲୁ ଏବଂ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ ଆଜ୍ଞା ଯଦି ଏଇ ଭିତରେ ଆଜ୍ଞା ଦିନେ ଦୁଇ ଦିନ ଭିତରେ ପିପିଲି ତହସିଲଦାର ସାର୍ ମଧ୍ୟ ଆଜ୍ଞା ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଆଜ୍ଞା ଆମେ ବାଧ୍ୟ ହେଇ ଆସନ୍ତା ଶୁକ୍ରବାର ଦିନ
ଆଜ୍ଞା ଆମେ ଉପଜିଲ୍ଲା ଆପଣଙ୍କ ଅଫିସରେ ପ୍ରାୟ 20ରୁ 25 ପରିବାର ଲୋକ ଆଜ୍ଞା ଦାବିପତ୍ର ଦେବୁ ଏବଂ ଆପଣଙ୍କ ସାମ୍ନାରେ ଆଜ୍ଞା ଅନୁରୋଧ କରୁ। ପୁରୀ ଉପଜିଲ୍ଲାପାଳଙ୍କ ସାରଙ୍କ ପାଖକୁ ଗୋଟେ ଲିଖିତ ଅଭିଯୋଗ ନେଇକି ଦେବୁ, ଆଉ ଯଦି ସେ ଲିଖିତ ଅଭିଯୋଗରେ ସେମାନେ ଦେବେ ଷ୍ଟାମ୍ପ ମାରିକି ଦେବେ ଯେ ସେ ପତ୍ର ତାଳପତ୍ର ସେ ଜାଗାରେ ଶୁଖିହେବ କାଠ ଉଠିହେବ, ତାହେଲେ ଆମେ ଆଜ୍ଞା ଆସିକିରି ଗାଁରେ ପୁଣି ତାଳପତ୍ର ସେବା କରୁ ଜଗନ୍ନାଥଙ୍କ ପାଖକୁ ପଠେଇବୁ। ସେପଟେ ଏହି ଘଟଣାକୁ ଉକ୍ତ ଜବରଦଖଲକାରୀ ଖଣ୍ଡନ କରିବା ସହ ଉକ୍ତ ଜାଗାକୁ ସେ 5 ବର୍ଷ ହେବ ଦଖଲରେ ଅଛନ୍ତି ଓ ଏ ବାବଦରେ ଗ୍ରାମବାସୀଙ୍କ ଝାମଯାତ୍ରାରେ ସେ ଆର୍ଥିକ ସହଯୋଗ କରୁଛନ୍ତି ବୋଲି କହିଛନ୍ତି। ସେ ଜାଗାଟା ଆଜ୍ଞା ମାନେ 20-25 ବର୍ଷ ପୂର୍ବରୁ ଆମ ପିଲା ଖାଲ ଥିଲା, ଖାଲଟାକୁ ପିଲା ଆମର ମାଟି ସାଠି ପୋଡ଼ିଛନ୍ତି। କେଉଁଠୁ ମାନେ ନା ଆମ ଯେଉଁମାନେ କ୍ଷେତ୍ରପାଳୀ ବା ମଙ୍ଗଳାଙ୍କର ଦୁଇ ଜଣଙ୍କର କମିଟି ପିଲା ସେ ଆଣ୍ଠିଏ ଖାଲ ଥିଲା, ସେଥିରେ ସେମାନେ କୋଳଥ ଫୋଳଥ ପକାଉଥିଲେ, ପକାଇ ଭିତରେ ମୋତେ କହିଲେ କାଠ ଜାଳେଣୀ କାଠ କିଛି ଏଠି ଗଦାଅ, ସେ ଜାଳେଣୀ କାଠଟା ସେଠି ଗଦିଆ ଯାଉଛି। ସେଇଟା ମୁଁ ଜାଳେଣୀ କାଠ ମିନିମମ୍ 6-7 ବର୍ଷ ହେଲା ଗଦଉଛି, ଆଜି ନୁହେଁ, ଆଉ ଠାକୁରାଣୀଙ୍କ ବର୍ଷକ ପାଇଁ ଯାହା ଯେମିତି ଭୋଗରାଗ ପାଇଁ ଯାହା ପଇସା ପତ୍ର ତାଙ୍କୁ ଦିଆଯାଉଛି ସେଠି ମୁଁ କାଠ ଗଦଉଛି। ଆଜି ଏ ଗାଁ ଲୋକ ମୋଠାରୁ ହିଁ ପଇସା ନେଉଛନ୍ତି, ଆଉ ଏମାନେ ଯେଉଁ ଅଭିଯୋଗ କରୁଛନ୍ତି ଏମାନେ ଯଦି ସେଠାରେ ମୁଁ କାଠଟା ଗଦଉଛି ଯେଉଁଟା କାଠଟା ସେଇଟା ଆପଣ ଦେଖନ୍ତୁ କାଠଟା ଆଜି ଗଦିଆ ହେଉଛି କି, ସେଇଟା ମିନିମମ୍ 5-7 ବର୍ଷ ହେଲା ଗଦିଆ ହେଉଛି, ଆଜି ନୁହେଁ। ସେମାନେ କହିଛନ୍ତି 6 ମାସ ହେଲା, ମୁଁ ଯଦି ପ୍ରଥମ ଟ୍ରିପ୍ କାଠଟି ପକାଇଲି ସେ ମୋତେ ବିରୋଧ କରିଥାନ୍ତେ ଯେ ଏଠି କାଇଁ ତୁମେ କାଠ ଗଦଉଛୁ ଆମେ ପତ୍ର ଶୁଖୁଛୁ। ସେଇଟା ଥିଲା ଛାତିଏ ଖାଲ, ସେଠାରେ ଆମ ଗାଁ ପିଲା ସେଠି ମାଟି ପୋତିଛନ୍ତି, ସେ ମାଟି ପୋତିକି ସେଟାକୁ ଢିପ କରିକି ସଠିକ୍ ଫୁଲ ଗଛ ଲଗାଇଥିଲେ, ସେ ଫୁଲ ଫୁଲ ହେଲାନି ବାଲି ମାଟିରେ ବୋଲି ମୁଁ ସେଠି କାଠ ଗଦଉଛି ଠାକୁରାଣୀଙ୍କ ଅନୁଷ୍ଠାନ କିଛି ପଇସା ଜାଳେଣୀ କାଠ ଗଦି କିଛି ଅନୁଷ୍ଠାନ ପଇସା ମୁଁ ଦେଉଛି। ଅନ୍ୟପଟେ ଏହାକୁ ତଦନ୍ତ କରାଯାଇ ଜବରଦଖଲ ହଟାଯିବ ବୋଲି ପିପିଲି ତହସିଲଦାର ଦିଲୀପ କୁମାର ମାଝୀ କହିଛନ୍ତି। ଗୋଟେ ଅଭିଯୋଗ ଆସିଥିଲା କି ସେ ଯେଉଁ ନାହାଙ୍ଗା ଗାଁର ସେଠାରେ ଯେଉଁ ଚମାର କମ୍ୟୁନିଟି ଅଛନ୍ତି ସେମାନେ ତାଙ୍କର ପାରମ୍ପରିକ ହିସାବରେ ତାଙ୍କର କୋଲିକ ବୃତ୍ତି ଯେଉଁଟା ଅଛି ଯେଉଁ ତାଲପତ୍ର ଶୁଖେଇକରି ସେଥିରେ ଯେଉଁ ତିଆରି କରନ୍ତି, ତ ସେଇ ଜାଗାକୁ ସେଇଟା 37 ଡିସମିଲ୍ ଥିଲା। ସେଇ 37 ଡିସମିଲ୍ରେ ଜଣେ କିଏ ଗୋଟେ କାଠ ଲଗାଉଛି ଏନ୍କ୍ରୋଚମେଣ୍ଟ ଅଛି, ତ ତାଙ୍କୁ ହଟାଇବା ପାଇଁ ସେମାନେ ପୂର୍ବରୁ ସେମାନେ ପିଟିସନ୍ ଦେଇଥିଲେ, ଆଉ ସେ ପିଟିସନ୍ ମୁଁ ଆର୍ଆଇଙ୍କୁ ଫରୱାର୍ଡ଼ କରିଛି ଏବଂ ସେ ଆର୍ଆଇ ତାକୁ ଇନକ୍ୱାରି କରିକିରି ସେ ଏନ୍କ୍ରୋଚମେଣ୍ଟ ବୁକ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାହା ସେଇ ଜମିକୁ ଉଚ୍ଛେଦ ମୁକ୍ତ କରାହେବ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ। ହଂସପାଳ ନିକଟରେ ଥିବା କୁଆଖିଆ ନଦୀର ବିସ୍ତୃତ ବେଳାଭୂମିରେ ଚାଲିଥିବା ଭୁବନେଶ୍ୱର ବାଲିଯାତ୍ରା ଅତ୍ୟନ୍ତ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦ୍ଯାପିତ ହୋଇଛି। 10 ଦିନ ବ୍ୟାପୀ ଚାଲିଥିବା ଏହି ବାଲିଯାତ୍ରାର ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଷଷ୍ଠ ଥର ଲାଗି ଆୟୋଜିତ ଏହି ବାଲିଯାତ୍ରାର 2ଟି ମଞ୍ଚରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର ପ୍ରତିଭା ସମ୍ପନ୍ନ କଳାକାରମାନଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶେଷ ଭାବରେ ମହାଭାରତର କଥାବସ୍ତୁକୁ ନେଇ ନୃତ୍ୟ ନାଟିକା, ଓଡ଼ିଶୀ ନୃତ୍ୟ ଏବଂ ପଶ୍ଚିମ ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ସମ୍ବଲପୁରୀ ନୃତ୍ୟ ସମସ୍ତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଆକର୍ଷଣୀୟ ତୋରଣ ସାଙ୍ଗକୁ ଏହି ମେଳାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଶତାଧିକ ଷ୍ଟଲ୍ ଏବଂ ମୀନା ବଜାର ପଡ଼ିଥିଲା, ଯାହାକି ଏହି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ତୋରଣଠାରେ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କିମ୍ସ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଟ୍ କିସ୍ କିମ୍ସର ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଭେଷଜ ବିଜ୍ଞାନର ପ୍ରଫେସର ଡକ୍ଟର ସିବିକେ ମହାନ୍ତି, କିମ୍ସର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, କିମ୍ସର ଡେପୁଟି ଜେନେରାଲ ମ୍ୟାନେଜର ଡାକ୍ତର ହରିଶ ଚୌଧୁରୀ, ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ବିଜୟ କୁମାର ସ୍ୱାଇଁ, କିଟ୍ କିସ୍ର ଆଇନ ନିର୍ଦ୍ଦେଶକ ମନୋରଞ୍ଜନ ପ୍ରଧାନ, ବିଦ୍ୟାଳୟ ଆଲୁମିନିର ସଭାପତି ଜଗନ୍ନାଥ ଖଣ୍ଡୁଆଳ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଗନ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଏହି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ଗ୍ରାମାଞ୍ଚଳର ଗରିବ ଜନସାଧାରଣଙ୍କ ପାଖରେ ଉଚ୍ଚମାନର ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ
ସ୍କିମ୍ ସର୍ବଦା ଆଗଭର ବୋଲି କହିଥିଲେ। ଏହି ଅବସରରେ ଲୋକମାନଙ୍କୁ 30ରୁ ଉର୍ଦ୍ଧ ବିଭାଗର ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ସହ ମାଗଣା ଔଷଧ ବିତରଣ କରିଥିଲେ। ଏହି ଶିବିରରେ 3000 ଉର୍ଦ୍ଧ ଲୋକମାନେ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧୀୟ ପରାମର୍ଶ ନେଇଥିଲେ। ପ୍ରାରମ୍ଭରେ ଡକ୍ଟର ସାମନ୍ତଙ୍କୁ ବିପୁଳ ସ୍ୱାଗତ କରାଯାଇଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଡ଼େ ବ୍ଲଡ୍ ପ୍ରେସର ଗ୍ୟାସ ପେଟ ଫେଟ ଫୁଲଇ ଦିଆହେଲେ ତରୁଣ ଦେଖେଇଲେ ହଁ ଜିମି ଜିମି ଯାଉଛି କ'ଣ ହେଇଯାଉଛି ଆଉ ଦୁଶୁ ନେଇକି ଯିବ ଦେଖ କେଉଁଠୁ ଆସୁଛନ୍ତି ଆମ ଘର ଅରିଲ ଡକ୍ଟର ସାର୍ ଦେଖିସାରିଲେଣି ହଁ ସେ କ'ଣ ଲେଖିଦେଲେ ଆଉ କିଛି କହିନାହାନ୍ତି କହିଲେ ନେଇଯିବ ଭୁବନେଶ୍ୱର ନାଇଁ ନାଇଁ ମେଡ଼ିସିନ୍ ଦେଇଛନ୍ତି କିଛି ହଁ ସେ ନେଇଛନ୍ତି ଆର ଆଭିମୁଖ୍ୟ ହେଉଛି କିମ୍ସ ଏକ ସ୍ୱନାବଧନ୍ୟ ସଂସ୍ଥା ମେଡ଼ିକାଲ ସଂସ୍ଥା ଯାହାକି ଗାଁ ଗହଳିରେ ଗରିବ ଲୋକମାନେ ଯେଉଁ ସୁବିଧା ପାଉନାହାନ୍ତି ଚିକିତ୍ସାର ସୁବିଧା ଏଠି ସୁନାବଧାନ ଡାକ୍ତରଙ୍କ ଦ୍ୱାରା ଏଠି ଚିକିତ୍ସା ଆମେ କରାଉଛୁ ତାଙ୍କ ସହିତ ମେଡ଼ିସିନ୍ ମଧ୍ୟ ବିତରଣ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଥିବା ଗରିବ ଲୋକ ଯେଉଁମାନେ କି ସ୍ୱାସ୍ଥ୍ୟ ସଚେତନ ତ ନୁହନ୍ତି ସେମାନଙ୍କୁ ସଚେତନ କରିକି ଏଠି ଡାକିକି ଆଣୁଛୁ। ଖାଲି ଚିକିତ୍ସା ହେଉନି ଆମେ ମଧ୍ୟ ସ୍କ୍ରିନିଂ କରୁଛୁ କାହା ଦ୍ୱାରା ରୋଗ ଅଛି ନ ଅଛି ପୂର୍ବ ସ୍କ୍ରିନିଂ ଗୁଡ଼ାକ ଆମେ ଏଠି କରାଉଛୁ। ଅନ୍ୟାନ୍ୟ 18 ବିଭାଗ ଆମର ଏଠି ଆସିଛି ବ୍ଲଡ଼ ଟେଷ୍ଟ କରାଯାଉଛି ଡେଣ୍ଟାଲ ମଧ୍ୟ ଡେଣ୍ଟାଲ ସର୍ଜରୀ କରାହେଉଛି ଆଉ ଶିଶୁ ରୋଗ ଅଛି ଏଭଳି ସୁବିଧା ସୁଯୋଗ ଗାଁ ଗହଳି ଲୋକଙ୍କୁ ଦେବାର ଆମର ହେଉଛି ମହତ ଉଦ୍ଦେଶ୍ୟ ଏଥିପାଇଁ ଆମେ କରିଛୁ। ଆମେ ଦୀର୍ଘ 8 ଧରି ଆମର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିମ୍ସର ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଆସି ଆମକୁ ଆମ ସାଙ୍ଗରେ କଥାବାର୍ତ୍ତା କରି ଆମର ସହଯୋଗ ନେଇ ଇଏ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଟିକୁ ଆୟୋଜିତ କରିଛନ୍ତି ଏବଂ ଆମର ଆଲୁମିନି ଆସୋସିଏସନ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ସମସ୍ତେ ଆମେ ଏ କାର୍ଯ୍ୟକ୍ରମଟିକୁ କେମିତି ସଫଳ କରିବୁ ସେଥିପାଇଁ ଆମେ ଦୀର୍ଘ 8 ହେଲା ଆମେ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିଛୁ ଏବଂ ଆମେ ଆଶା କରୁଛୁ 4000 ପାଖାପାଖି ଲୋକ ଏଠି ହେବେ ଏବଂ ଯେଉଁ ଡକ୍ଟରମାନେ ଆସିଛନ୍ତି ସେମାନେ ସୁରୁଖୁରୁରେ ଏସବୁ କାର୍ଯ୍ୟକୁ ପରିଚାଳିତ କରୁଛନ୍ତି। ଆପଣମାନେ ଦେଖନ୍ତୁ କିଟ୍ କି ସ୍କିମ୍ସ ବିଷୟରେ ସମସ୍ତେ ଜାଣିଛନ୍ତି ଆମେ ସଦାବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାଉ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ କିମ୍ସ ଯେଉଁ ଅଛି ଭୁବନେଶ୍ୱରରେ ତା ମାଧ୍ୟମରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଇ ଉପଲକ୍ଷେ ଆଜି ରବିବାର ଆମେ ଏଠି ଜଗତସିଂହପୁର ଜିଲ୍ଲାର ତିରଣ ଅଞ୍ଚଳରେ ଏଠି ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ। 30 ବିଭାଗରୁ ଡକ୍ଟରମାନେ ଆସିଛନ୍ତି ଏବଂ ଡକ୍ଟର ଶିବିକା ମହାନ୍ତିରୁ ଆରମ୍ଭ କରି ସୁନାମଧନ୍ୟ ବହୁତ ଡକ୍ଟର ଅଛନ୍ତି ଏବଂ ମାଗଣା ଔଷଧ ମଧ୍ୟ ଲୋକଙ୍କୁ ଦିଆହେଉଛି ପ୍ରେସ୍କ୍ରିପ୍ସନ୍ ଅନୁସାରେ। ତ ଏ ଅଞ୍ଚଳର ଲୋକମାନେ ଏହାର ସୁବିଧା ପାଇବେ। ଗୋଟିଏ ଜାଗାରେ ଗୋଟିଏ ସମୟରେ 30 ବିଭାଗର ଡକ୍ଟରକୁ ସେମାନେ ପାଇବେ, ରୋଗ ଦେଖାଇ ପାରିବେ, କନସଲ୍ଟ କରିପାରିବେ, ଭବିଷ୍ୟତ ପାଇଁ ମଧ୍ୟ କନସଲ୍ଟ କରିପାରିବେ। ଏଇଟା ଗୋଟେ ଲୋକଙ୍କର ଦ୍ୱାରରେ ବା ଲୋକଙ୍କ ପାଖରେ ଲୋକଙ୍କ ଅଞ୍ଚଳରେ ଗାଁରେ ଡାକ୍ତରୀ ସେବା ପହଞ୍ଚିବାର ଗୋଟିଏ ଭଲ ଉଦାହରଣ ଆମେ କରିଆସୁଛୁ ଏବଂ ଏହାଦ୍ୱାରା ଅଞ୍ଚଳର ଲୋକମାନଙ୍କର ବହୁତ ଉପକାର ହେବ, ସେମାନେ ଏହାର ସୁଯୋଗ ନେବେ। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ। ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।